ଦେଖିବାର ଥିବ ମୋ ପାଖରେ ଆସିକି ଠିଆ ହେଉଛି ହେଲା। ଯେତେବେଳେ ରାଜୁମାନେ ଥିଲେ କୁଆଡ଼େ ବି ଯାଆନ୍ତିନି, ମୋ ପାଖରେ ହିଁ ରୁହନ୍ତି। ଏନି ଟାଇମ୍ ସେମାନେ ଆସିଲେ ମାନେ କାହିଁ ବି ଯାଆନ୍ତିନି, ଆମ ପାଖରେ ହିଁ ଠିଆ ହେଇଥିବେ। ଆଉ ଏପଟେ ଜଣେ ଦେଖିବାର ଥିବ କେମିତି ସେ ଠିଆ ହେଇଛି ଏତେ ଖରାରେ, ମାନେ କୁଆଡ଼େ କୁଆଡ଼େ ବୁଲତେ ଯାଉଛନ୍ତି ମାନେ କିଛି ଜାଣି ହଉନି। କୁଆଡ଼େ ଯିବୁ? ଆମେ ଖେଳିବାକୁ। କୁଆଡ଼େ ଖେଳିବାକୁ ଯିବୁ? ବାସ୍କେଟ। ଗାଇସ୍ ଏତେ ଜୋର ଖରାରେ ମାନେ ବାସ୍କେଟ ଖେଳତେ ଯାଉଛନ୍ତି ଏବେ। ଆଉ ଲିପୁନ ସେପଟେ ଦେଖିବାର ଥିବ 2 ଜଣ ସାରା ସେଠି ଯାଇକିନା ସେମାନେ ଠିଆ ହେଇଯାଇଛନ୍ତି ନା କୁଆଡ଼େ ଯିବୁ ବୋଲି। ଗାଇସ୍ ବହୁତ ଜୋର ବି ମାନେ ଖରା ହେଇଯାଉଛି ହେଲା। ସେମାନେ ଟୋଟାଲ ଖାଲି ବୁଲତେ ଇଆଡ଼େ ସିଆଡ଼େ, ଘରେ କେହି ନାହାନ୍ତି। ଆଉ ଲିପୁନ ସିଏ ତାରେ କ'ଣ କରୁଛି ଦେଖିବାର ଥିବ। ଏପଟେ 2 ଜଣ ସେମାନେ ମେଙ୍କି ମାନେ ଖେଳୁଛନ୍ତି ହେଲା। ଦେଖିବାର ଥିବ ମେଙ୍କି ମାନେ ଖେଳୁଛନ୍ତି ଏଠି। କ'ଣ କରୁଛୁ? ଏପଟେ ଜଣେ ପଳେଇ ଆସିଲା ମାଷ୍ଟର। ଏନି ଟାଇମ୍ ସିଏ ଖେଳେ। ଖେଳୁନା ମାନେ ଡରି ଯାଉଛି କିଛି ମତେ ଗାଇସ୍, କିଛି ଜାଣି ହଉନି। ଆଉ ଏପଟେ ସିଏ ଦେଖିବାର ଥିବ କେମିତି ହେଇଛି ଚୁମ୍କିର ଭଉଣୀ। ଆଉ ଗାଇସ୍ ଆମର ମେଙ୍କି ତାର ପୁରା ଲାଗି ପଡିଛି କାମରେ, ତାରେ କ'ଣ କେମିତି କରିବି ବୋଲି ଦେଖିବାର ଥିବ କେମିତି ସେ ଇସାରା ଦଉଛି, ପଠଉଛି ସେମାନଙ୍କୁ। କାହିଁକିନା ସେପଟ ଗଲେ ନା ଦୁର୍ଗା ସହିତ କସ୍ତୁରୀ ସହିତ ଗଲେ। ଆଉ ଲିପୁନ ସେ ତାର କଟୁରୀ ଫଟୁରୀ ଧରିକି କୁଆଡ଼େ ଯାଉଛି ଦେଖିବାର ଥିବ। କେମିତି ହସିକି ପଳେଇଲା ଦେଖିବାର ଥିବ ଗାଇସ୍। ଏତେ ଜୋର ଖରା ମାନେ କାହିଁ ଯିବା ପାଇଁ ଇଚ୍ଛା ହଉନି ହେଲା। ଭଲସରେ କାହିଁ ଯିବା ପାଇଁ ଇଚ୍ଛା ହଉନି, ବହୁତ ଜୋର ଖରା ହଉଛି। ଗାଇସ୍ ଏବେ ମୁଁ ଗାଧୋଇବା ପାଇଁ ଯିବି, ଆଉ କାହିଁକିନା ଏତେ ଜୋର ବି ଗରମ ଲାଗୁଛି। ଆଉ ସେଥିପାଇଁ ମୁଁ ପଳେଇ ଆସିଥିଲି ଟାଙ୍କି ପାଖକୁ। ଆଉ ଦେଖିବାର ତ ଟାଙ୍କିରେ ଚୁମ୍କି ପାଣି ମାରୁଛି, ତାରେ ତା ଭଉଣୀ ବି ସେଠି ଖେଳୁଛି। ଆଉ ଗାଇସ୍ ତାକୁ ପଚାରିଲା ବେଳେ ସେ ମୋତେ କିଛି ବି କହୁନି। ଆଉ ଛାଡ଼ ମୋତେ, ମୁଁ ଜଲ୍ଦି ଗାଧିବି, ଆଉ ନହେଲେ ଲୋକ ପଳେଇ ଆସିବେ। କାହିଁକିନା ଆମର ଏଠି ବେଗେ ହିଁ ପାଣି ନେଇଯାଆନ୍ତି 1-2ଟା ପାଖାପାଖିରେ। ଆଉ ଗାଇସ୍ ଦେନ୍ ମୁଁ ଗାଧି ଗୁଧାକି ଘରକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଗାଇସ୍ ମୋ ଡ୍ରେସ୍ ସିଲେଇବାର ଅଛି। ଆଉ ଗାଇସ୍ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହବା ନେକ୍ସଟ ମିନି ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।